Yeah.
ଉପଯୋଗୀ କର ରୂପ ବର୍ଣ୍ଣନା ଜାଣିଛ ରୂପ ବର୍ଣ୍ଣନା କରିବ ଆଉ କଣ ପଦେ ପଦେ ଖାଲି ପଦେ ପଦେ ସଟ୍ ରେ ଏତେ ରାତ ପଦେ ପଦେ ଆଇଲି ଖାଲି ରୂପ ବର୍ଣ୍ଣନା ପଦେ ପଦେ ଦେଖିଲୁ ଦେଖିଲୁ ଆମ ନାଥ ତ କୁଆଡେ ଗଲେ ଯେ ଆଉ ପାଖକୁ ଆଇନାହାନ୍ତି ନାହିଁ ହେଇଯାଉଛି ନୂଆ ନୂଆ ବହେ ଦିନ ହେଲା ଭେଟ ହେଇନି ତ ନୂଆ ନୂଆ ପହଞ୍ଚିଲେ ଏମିତି ହବ କିଏ ଜାଣିପାରୁନ କି ଜାଣିପାରୁନ କି ଆଉ ଜାଣିପାରୁନ ମଧ୍ୟ ବହୁତ ଦିନ ବିଳମ୍ବ ହେଇଗଲା ତ ତିନି ଭାରି ଟିକେ କଷ୍ଟ ହଉଛି କିଲୋ ଡାକେ ତୋମର ବିଶ୍ୱାସ ହଉନି ନାଇଁ ପାଖକୁ ଗଲେ ବିଶ୍ୱାସ ହବ ଟିକେ ଦୂରରେ ଅଛୁ ବୋଲି ବିଶ୍ୱାସ ହଉନି ବିଶ୍ୱାସ ହଉଛି ଯେ ହେଲେ ଗୋଟେ କଥା କୋଉଠା ରହିଲା ଏଇଭଳି ମାୟାବୀ ବେଶକୁ ମାୟାବୀ ରାବଣ ଯୁଗୀ ବେଶ ଧାରଣ କରି ପଞ୍ଚମଟି ଠାରୁ ଏମିତି ସୀତା ମୋ ଭଳିଆ ଦେଖୁନ ଇଆଡ଼େ ସୀତାଟା କେତେ ଘୁରି ତୁ ତଙ୍କାଳୀଟା କୁ ଦେଖିଆ ସେ ନବ ମ ହଉ ଦେଖିଆ କହ
ମାଲେ ପ୍ରଥମରେ ଯିଏ ମୋ ଗୈତା ମୋ ଘର ଭିତରକୁ ପଶି ଆଇବ ଏ ତୁଇ ବାହାରି ଆମକ ବାହାରେ ବାହାରେ ପଳାହାରେ ଯଦି କହିଦେବି ଯଦି କହିଦେବ ବତାଉ ତମ ଘରକୁ ଜଣା ପଡ଼ିଲା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହୋଇଛି ସିଏ ହିଁ ଆମେ ଚଳିବା ବୋଲି ପେଟ ପାଟଣା ନିମନ୍ତେ ଯାଇଥିଲେ ଭିକ୍ଷା ମାଗି ତମେ ଏମିତି କିଆଁ ହଉଛ ଦେଖୁଛ ଭଣ୍ଡେଇ ହେଉଛି ଛଅ ମାସ ହେଲାନି କୁଆଡେ ଯାଇଥିଲା ପଇସା ନି ପତ୍ର ନି ଲୁଗା ନି ପଟାନି ତୁଇ ଦିଆ ଗଲା ମାଇକ ନାକଡେ ଭଣ୍ଡେଇ ହେଲା
Thank you.
ମାଇକିନା କଣ କହୁଛି କଲା ମୋ ବାପା ମା ଗୋଡ ଧୋଇଲା ଏ ଶାବଳ ଭଙ୍ଗାରେ ଯୋଉ ରେଟ ଜାଗା ଏ ମୋ ଶ୍ୱଶୁର ଶାଶୁ ଗୋଡ ଧୋଇଲେ କଣ ଅସୁବିଧା ହେଇଗଲା ଏ ଦେଶ ମିନିଟ ଜାଗା ପାଇଲେ ମୁଁ ଗୋଟେ ପତି ହେଇଯିବା କି କଥା ଗୋଟିକେ ବଜେଇଲୁ ଦେଶ ଗଲି ଟଙ୍କା ପଇସା ଯାହା ମାଗିବ ଆମେ ଚଳିବା ପାଇଁ ମାଗିଲି ନା ତୁମେ ଯଦି ରାଗ ଅଭିମାନ କଲେ ହବ